ରାକ୍ଷୀ ପୂର୍ଣ୍ଣିମା ସକାଳୁ ସକାଳୁ ଆରମ୍ଭ ହେଇଗଲା ଚା'ରେ। ଆଜି ତ ରାକ୍ଷୀ ପୂର୍ଣ୍ଣିମା ଥିଲା, ମୁଁ ବି ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଉ ଆମର ତ ସଂସ୍କୃତି ପରମ୍ପରା ଅନୁସାରେ ଆମେ ପ୍ରଥମେ ଠାକୁରଙ୍କୁ ରାକ୍ଷୀ ବାନ୍ଧିବା। ମୁଁ ବି ସେଇ କାମଟିକୁ କରିଦେଲି ଯେ ଜଗନ୍ନାଥଙ୍କ ହାତରେ, ବଳଭଦ୍ରଙ୍କ ହାତରେ ଆଗେ ରାକ୍ଷୀ ବାନ୍ଧିଦେଲି। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ମୋର ପ୍ରିପାରେସନ୍ କଲି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ଆଉ ମିଠା ଥାଳି ସବୁ ରେଡ଼ି କରିଦେଇ ସାରିଲା ପରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାରେ ଲାଗିଗଲି। ଆଉ ଆମ ଆଡ଼େ ତ ଏଇଭଳି ହିଁ ରାକ୍ଷୀ ବନ୍ଧାଯାଏ। ଆପଣଙ୍କ ଆଡ଼େ ଯଦି ଅଲଗା କିଛି ଭଳି ଭାବରେ ରାକ୍ଷୀ ବନ୍ଧାଯାଏ, ତାହେଲେ କମେଣ୍ଟରେ ନିଶ୍ଚିତ କହିବେ। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲୁ ଆଉ ମଜାମସ୍ତି ମଧ୍ୟ ଢେର ସାରା କଲୁ। ରାକ୍ଷୀ ପୂର୍ଣ୍ଣିମା ତ ବର୍ଷରେ ଥରେ ହୁଏ ଆଉ ସେଥିପାଇଁ ଭଉଣୀମାନେ ବି ଅପେକ୍ଷା କରିକି ରହିଥାନ୍ତି କେମିତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ବନ୍ଧାର କାର୍ଯ୍ୟକ୍ରମ ତ ମୋର ବର୍ତ୍ତମାନ ସରିଯାଇଛି। ତ ମୁଁ ବୋଉକୁ କହିଥିଲି ପଖାଳ ସହିତ ଆଉ କ'ଣ ଟିକେ ଆଇଟମ୍ କରିଦେବା ପାଇଁ, କାହିଁକିନା ଏତେ ଜୋର ଖରା ହେଉଥିଲା। ତା ଛଡ଼ା ଆମେ ବି ମେସ୍ ହଷ୍ଟେଲର ପିଲା ନା, ତ ଆମେ ଘରକୁ ଆସିଲେ ନିହାତି ଆମେ ପଖାଳ ଖାଇବା ପାଇଁ ଟିକେ ଏକ୍ସାଇଟେଡ଼ ଥାଉ। ତ ବୋଉ ବି ସେଇ କାମ ଟିକେ କରିଦେଇଥିଲା। ବାଇଗଣ ସହିତ ଟମାଟୋ ଆଉ ଲେମ୍ବୁ ପକାଇ ଦଳାଦଳି କରିଦେଲୁ ଆଉ ଦଳାଦଳି କରିକି ଭାତ ଖାଇବାରେ ଲାଗିଗଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।